ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଦର୍ଶକ ବନ୍ଧୁ। ଚାଲନ୍ତୁ ଶୁଣିବା ରାଧା ଓ କୃଷ୍ଣଙ୍କ ପ୍ରେମ କାହାଣୀ। ପ୍ରେମ କ'ଣ ପବିତ୍ର? ରାଧାକୃଷ୍ଣଙ୍କର ପ୍ରେମ। ତିନି ଲୋକରେ ରାଧାଙ୍କ ପ୍ରଶଂସା ଶୁଣି ଶୁଣି ଦେବଶ୍ରୀ ନାରଦ ଦିନେ ଚିନ୍ତାରେ ପଡ଼ିଲେ। ସେ ନିଜେ ମଧ୍ୟ କୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସେ ଏହି ସମସ୍ୟାର ସମାଧାନ ପାଇଁ ସେ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଇଥିଲେ ଏବଂ ପହଞ୍ଚି ଦେଖିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଣ୍ଡ ବ୍ୟଥା ହେଉଛି। ସେ ବହୁତ ବ୍ୟସ୍ତ ହେଉଛନ୍ତି। ନାରଦ ପଚାରିଲେ, ପ୍ରଭୁ, କ'ଣ ଏହି ଯନ୍ତ୍ରଣା ପାଇଁ କିଛି ପ୍ରତିକାର ନାହିଁ କି? ଶ୍ରୀକୃଷ୍ଣ ଉତ୍ତର ଦେଲେ, ପ୍ରତିକାର ଅଛି। ଯଦି ମୋର ନିଜର ଲୋକ କେହି ତା'ର ପାଦ ଧୁଆ ପାଣି ମୋତେ ପିଇବାକୁ ଦିଏ, ତେବେ ମୁଁ ସେହି ପାଣି ପିଇ ମୋ ଚିନ୍ତା ଓ ମୁଣ୍ଡବିନ୍ଧାକୁ କମାଇ ପାରିବି। ଭକ୍ତର ପାଦ ପାଣି ପୁଣି ପ୍ରଭୁ ପିଇବେ? ପୁଣି ଶ୍ରୀକୃଷ୍ଣ କହିଲେ, ଯଦି ରୁକ୍ମିଣୀ ତାଙ୍କର ପାଦଧୁଆ ପାଣି ଟିକେ ମୋତେ ଦିଅନ୍ତେ, ବହୁତ ଭଲ ହୁଅନ୍ତା। ନାରଦ ସଙ୍ଗେ ସଙ୍ଗେ ଯାଇ ରୁକ୍ମିଣୀଙ୍କୁ କହିଲେ ଓ ରୁକ୍ମିଣୀ ଉତ୍ତର ଦେଲେ, ନା ନା, ମୁଁ ଏ ପାପ କରିପାରିବିନି। ନାରଦ ସେଠାରୁ ନିରାଶ ହୋଇ ଶ୍ରୀକୃଷ୍ଣଙ୍କ ପାଖକୁ ଫେରି ଆସିଲେ। ତାପରେ ଶ୍ରୀକୃଷ୍ଣ ନାରଦଙ୍କୁ ରାଧାଙ୍କ ପାଖକୁ ଯିବା ପାଇଁ କହିଲେ। ଦେବଶ୍ରୀ ସାଙ୍ଗେ ସାଙ୍ଗେ ରାଧାଙ୍କ ପାଖକୁ ଗଲେ ଓ ସବୁ କଥା ମଧ୍ୟ ରାଧାଙ୍କୁ କହିଲେ। ଯେତେବେଳେ ଏକଥା ଶୁଣିଲେ, ସେ ସଙ୍ଗେ ସଙ୍ଗେ ଏକ ପାତ୍ରରେ ପାଣି ଆଣିଲେ। ସେଥିରେ ଗୋଡ଼ ବୁଡ଼ାଇ ଦେଇ ସେହି ପାତ୍ର ନାରଦଙ୍କ ହାତକୁ ବଢ଼ାଇ ଦେଲେ ଓ କହିଲେ, ଦେବଶ୍ରୀ ଏହା ତୁରନ୍ତ କାହ୍ନାଙ୍କ ପାଖକୁ ନେଇଯାଆନ୍ତୁ। ମୁଁ ଜାଣିଛି ମୋର ଏହି କାର୍ଯ୍ୟ ପାଇଁ ମୋତେ ନର୍କଗାମୀ ହେବାକୁ ପଡ଼ିବ। କିନ୍ତୁ ମୋର ପ୍ରିୟତମଙ୍କ ସୁଖ ପାଇଁ ନର୍କର ସବୁ ଯନ୍ତ୍ରଣା ସହିବାକୁ ପ୍ରସ୍ତୁତ ଅଛି। ତାପରେ ଦେବଶ୍ରୀ ନାରଦ ବୁଝିପାରିଥିଲେ ତିନି ଲୋକରେ ରାଧା ପ୍ରେମର ସ୍ତୁତି କାହିଁକି ପ୍ରଚଳିତ ହେଉଛି। ପ୍ରସ୍ତୁତ ପ୍ରଚାରଟିରେ ରାଧା ନିଜେ ନିଜର ପରିଚୟ ଦେଇଛନ୍ତି। ପ୍ରକୃତ ପ୍ରେମ ସିଏ, ଯିଏ ପ୍ରେମରେ ଲାଭ କ୍ଷତିର ହିସାବ ରଖିନଥାଏ। ପ୍ରେମରେ କୌଣସି ପାଇବାର ଆଶା ମଧ୍ୟ ନଥାଏ। ଦର୍ଶକ ବନ୍ଧୁ, ଏ ଥିଲା ରାଧାକୃଷ୍ଣଙ୍କ କିଛି ଅକୁହା ପ୍ରେମ କାହାଣୀ। ଦର୍ଶକ ବନ୍ଧୁ, ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।